ଭିଜିଲାନ୍ସ ଆଲରେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ପଟିଆସ୍ଥିତ ଘର, ତେଲକୁଇସ୍ଥିତ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ, ପୈତୃକ ଘର, ତାଳଚେର ଅଫିସ, ଅସ୍ଥାୟୀ ବାସଭବନ, ଘଟକସ୍ଥିତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହେଉଛି। ସମ୍ପୃକ୍ତ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନାଞ୍ଜଳି, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଏବଂ ତାଙ୍କର ଭୁବନେଶ୍ୱର ସ୍ଥିତ ଯେଉଁ ପଟିଆ ସ୍ଥିତ ଯେଉଁ ଘର ରହିଛି ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କ'ଣ ହସ୍ତଗତ ହେଲାଣି? ଦେଖନ୍ତୁ ନୀଳିମା, ବର୍ତ୍ତମାନ ନୂଆ ସରକାର ଆସିବା ପରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ ଅଧିକାରୀ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଧରାପଡ଼ିଛନ୍ତି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଇଏ ତମାମ ଗୋଟିଏ ମାସ ଭିତରେ ବଡ଼ ବଡ଼ ଅଧିକାରୀମାନଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଇଏ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ। ତାଳଚେର ଉପନିର୍ଦ୍ଦେଶକ ଧରଣୀଧର ନାୟକ ରହିଛନ୍ତି, ତାଙ୍କ ଘରର ଇଏ ହେଉଛି ଦୃଶ୍ୟ। ଭୁବନେଶ୍ୱର ସ୍ଥିତ ତାଙ୍କର ବର୍ତ୍ତମାନ ଘରେ ରେଡ୍ ଚାଲିଛି। ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଛି ଏବଂ ପାଖାପାଖି କୁହାଯାଉଛି 558,820 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି। ତା ସହିତ କିଛି ରୂପା ଅଳଙ୍କାର ମଧ୍ୟ ଠାବ କରାଯାଇଛି ଏବଂ ଜବତ କରାଯାଇଛି। ଇଏ ଚିତ୍ର ଦେଖାଯାଉଛି ଯେ ଅନୁଗୁଳ ତାଳଚେର ମାଇନ୍ସର ଡେପୁଟି ଡିରେକ୍ଟର ଧରଣୀଧର ନାୟକ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ଇଏ ଯେଉଁ ଘର ତାଙ୍କର ରହିଛି, ଆପାର୍ଟମେଣ୍ଟରେ ଘର ନେଇଛନ୍ତି ଏବଂ ଇଏ ଭିଜୁଆଲ୍ ଆପଣ ଦେଖୁଛନ୍ତି, ନଗଦ 558,820 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି। ତା ସହିତ କିଛି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ ଏକକାଳୀନ ଚଢ଼ାଉ ବର୍ତ୍ତମାନ ବିଭିନ୍ନ ଜାଗାରେ କରାଯାଉଛି। ଇଏ ହେଉଛି ପଟିଆସ୍ଥିତ ତାଙ୍କର ଘର ଏବଂ ତା ସହିତ ବିଭିନ୍ନ ତାଙ୍କର ଯେଉଁ ରହିଥିବା ମାର୍କେଟ କମ୍ପ୍ଲେକ୍ସ ଏବଂ ତା ସହିତ ବିଭିନ୍ନ ତାଙ୍କର ଯେଉଁ ସପ୍ ରହିଛି ସେଥିରେ ମଧ୍ୟ ଚଢ଼ାଉ କରାଯାଉଛି। ତା ସହିତ ତେଲକୋଇ କେଉଁଝରର ଗୋଟିଏ ଜାଗାରେ ମଧ୍ୟ ରେଡ୍ କରାଯାଉଛି ଏବଂ ତାଳଚେରର ବିଭିନ୍ନ ଜାଗାରେ ରେଡ୍ ସହିତ ତାଙ୍କର ଯେଉଁ ଘର ରହିଛି ସେଠି ମଧ୍ୟ ରେଡ୍ କରାଯାଉଛି। ପାଖାପାଖି ଆପଣ ଦେଖିବେ ସକାଳୁ ସକାଳୁ ଏ ରେଡ୍ ଆରମ୍ଭ ହୋଇଛି। ଓଡ଼ିଶା ଭିଜିଲାନ୍ସ ଟିମ୍ର 10 ଜଣ ଡିଏସ୍ପି, 16 ଇନ୍ସପେକ୍ଟରଙ୍କ ସହିତ 7 ଜଣ ଏସ୍ଆଇ ମଧ୍ୟ ଏଥିରେ ନିଯୁକ୍ତି ଅଛନ୍ତି ଏବଂ ଇଏ ତାଙ୍କର ଇନ୍ଡୋର ଘର ମଧ୍ୟ ଦେଖୁଛନ୍ତି। ବିଭିନ୍ନ କାରଣରୁ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସମ୍ପତ୍ତି ଠୁଳ ଅଭିଯୋଗ ନାଁରେ ବିଭିନ୍ନ ଜଣଙ୍କର ନାଁ ସାମ୍ନାକୁ ଆସିଥିଲା। ପୂର୍ବରୁ ଆପଣ ଦେଖିଥିବେ ବିଭିନ୍ନ ପୋଲିସ ଅଧିକାରୀ, ବିଭିନ୍ନ ଶିକ୍ଷକ ଏବଂ ତା ସହିତ ଆପଣ ପୂର୍ବରୁ ସିଏଚ୍ଏସ୍ସିର ମଧ୍ୟ ଆପଣ ଦେଖିଥିବେ ଅନେକ ଲୋକ ବର୍ତ୍ତମାନ ସାମ୍ନାକୁ ଆସିଥିଲେ। ସିଏଚ୍ଏସ୍ସିର ମଧ୍ୟ ଜଣେ ଅଧିକାରୀ ମଧ୍ୟ ସାମ୍ନାକୁ ଆସିଥିଲେ। ତାଙ୍କ ଘରୁ ମଧ୍ୟ କୋଟି କୋଟି ଟଙ୍କା ବାହାରିଥିଲା ଏବଂ ତା ସହିତ ଏବେ ପର୍ଯ୍ୟନ୍ତ ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତର୍ଜମା ଜାରି କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଉଛି ବିଭିନ୍ନ ଘଣ୍ଟା ମଧ୍ୟ ରଖାଯାଇଛି, ପାଖାପାଖି 6-7 ଘଣ୍ଟା ମଧ୍ୟ ରଖାଯାଇଛି ଏବଂ ତା ସହିତ ଯେଉଁ କୁହାଯାଉଛି ନୂଆ ସରକାର ଆସିବା ପରେ କୌଣସି ଅଧିକାରୀ ଯେଉଁମାନେ ଲାଞ୍ଚ ନେଉଛନ୍ତି, ଯେଉଁମାନେ ବେଆଇନ ଭାବରେ କାମ କରୁଛନ୍ତି ଏବଂ ଟଙ୍କା ଯୋଗାଡ଼ କରୁଛନ୍ତି ତାକୁ କେଉଁଠି ନା କେଉଁଠି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ବିଭିନ୍ନ ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କରିବା ପ୍ରକ୍ରିୟା କରାଯାଉଛି ଏବଂ ଇଏ ରେଡ୍ ଆପଣ ଦେଖୁଛନ୍ତି ଭୁବନେଶ୍ୱରସ୍ଥିତ ବାସଭବନରେ ଏବଂ ବିଭିନ୍ନ ଘଣ୍ଟାକୁ ମଧ୍ୟ ଜବତ କରାଯାଇଛି। ପାଖାପାଖି 5-6 ଏବଂ ସୁନା କଏନ୍ ଆପଣ ଦେଖୁଥିବେ, ତା ସହିତ ରୂପା ମଧ୍ୟ ରହିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାହେଉଛି। ଇଏ ସ୍ଥିତି ଆପଣ ଦେଖୁଥିବେ ପ୍ରତିଦିନ ଗୋଟିଏ ମାସ ଭିତରେ ଆପଣ ଦେଖିବେ ବିଭିନ୍ନ ଦାମୀ ଘଣ୍ଟା ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଇନ୍ଡୋରର ଯେଉଁ ହାଉସ୍ କରାଯାଇଛି ତା ମଧ୍ୟ କେଉଁଠି ନା କେଉଁଠି ଅଧିକରୁ ଅଧିକ ଟଙ୍କା ମଧ୍ୟ ବ୍ୟୟ ବହୁଳ ମଧ୍ୟ କରାଯାଇଛି। ତାକୁ ନେଇକି ବିଭିନ୍ନ ସମୟ ଧରି ଖୋଲତାଡ଼ ହେଉଥିଲା ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଧରଣୀଧର ନାୟକଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଇଏ ହେଉଛି ଇଣ୍ଡୋର ଚିତ୍ର ଯେଉଁଠି ଘରେ ମଧ୍ୟ ବିଭିନ୍ନ ଅଧିକାରୀମାନେ ଅଛନ୍ତି ଏବଂ ରେଡ୍ କରୁଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଇଏ ସୁନା ରୂପା ଅଳଙ୍କାର ସହିତ ଇଏ ହେଉଛି ଇଣ୍ଡୋର ଘର ଯେଉଁଠି ପଟିଆସ୍ଥିତ ଘରେ ବାସଭବନରେ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଇଏ ହେଉଛି କୁହାଯାଉଛି ଯେଉଁ ଘର ସହିତ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ତା ସହିତ କୁହାଯାଉଛି ଯେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ଘରର ମୂଲ୍ୟ ହେବ। ତା ସହିତ ବିଭିନ୍ନ ଅଧିକାରୀମାନେ ବର୍ତ୍ତମାନ ରେଡ୍ କରାଯାଉଛି, ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାଯାଉଛି। ଆପଣ ପୂର୍ବରୁ ଦେଖିଥିବେ ସିଏଚ୍ଏସ୍ର ଜଣେ ଅଧିକାରୀ ବାବୁ ଭିଜିଲାନ୍ସ ରେଡ୍ରେ ପଡ଼ିଥିଲେ ଏବଂ ତା ସହିତ ବିଭିନ୍ନ ଅଧିକାରୀ ଆପଣ ଦେଖିବେ ସରକାରୀ ବାବୁମାନେ ଯେଉଁମାନେ ପୂର୍ବରୁ ଦେଖିବେ ରେଡ୍ର ଶିକାର ହୋଇଥିଲେ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି
ଦୁର୍ନୀତି ଠୁଳ ଅଭିଯୋଗ ମାମଲାରେ ବର୍ତ୍ତମାନ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ପାଖାପାଖି 558,000 ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ କରାଯାଉଛି ଏବଂ ତା ସହିତ ବିଭିନ୍ନ ସୁନା ରୂପା ଅଳଙ୍କାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କଏଦ କରାଯାଇଛି। ଆହୁରି ବ୍ୟାଙ୍କ ଗୁଡ଼ିକ ମଧ୍ୟ ଅଛି ଯାହାର ଯାଞ୍ଚ କରିବ ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ରେଡ୍ ମଧ୍ୟ କରୁଛି। ଆୟକର ବିଭାଗର ଆହୁରି ଚଢ଼ାଉ ଜାରି ରହିବ ଏବଂ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ଯେ ଏ 1.5 କୋଟି ଟଙ୍କାର ଘର ଏବଂ ତା ସହିତ ଯେଉଁ ଅଏସ୍ ଆରାମର ଜୀବନ ଯେଉଁଥିଲେ ଧରଣୀଧର ନାୟକ ତାଙ୍କର ଆହୁରି ଚିତ୍ର ମଧ୍ୟ ଆସିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।